ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶୁଭଶ୍ରୀ କିଚେନକୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି, ଗୋଟା ଭେଣ୍ଡି ଭଜା। ଗୋଟା ଭେଣ୍ଡି ଭଜା ପାଇଁ ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇକି ରଖିଛି। ଏବେ ଏହାକୁ କାଟିବା। ଏମିତି ଉପରୁ ତଳୁ ଟିକେ ଟିକେ କାଟିଦେବା ଆଉ ତାର ମଝିରୁ ଏମିତି ଚିରିଦେବା। ଏହିପରି ଭାବରେ ସବୁ ଭେଣ୍ଡିକୁ ଆମେ କାଟି ରଖିବା। ଭେଣ୍ଡି ପାଇଁ ମସଲା ପ୍ରସ୍ତୁତ କରିବା। ଏଥିପାଇଁ କିଛି ରସୁଣ ଓ ଶୁଖିଲା ଲଙ୍କାକୁ ଛେଚିକି ରଖିବା। ଏହି ଛେଚାରେ କିଛି ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, କାଶ୍ମୀର ରେଡ଼୍ ମିର୍ଚ 1 ଚାମଚ, 1 ଚାମଚ ସୋରିଷ ତେଲକୁ ଦେଇ ଭଲ ଭାବରେ ଏହାକୁ ଗୋଳାଇବା। ଏବେ ଏହି ଭେଣ୍ଡି ଭିତରେ ମସଲାକୁ ଦେଇଦେବା। ଏମିତି କରି ସବୁ ଭେଣ୍ଡିରେ ଦେଇଦେବା। ସବୁ ଭେଣ୍ଡିରେ ଷ୍ଟଫିଂ ଦେଇ ଦେଇଛେ, ଏବେ ଫ୍ରାଏ କରିବା। କଡ଼େଇରେ ସୋରିଷ ତେଲକୁ ଗରମ କରିବା। ଏବେ ଭେଣ୍ଡିକୁ ଗୋଟା ଗୋଟା କରି ଦେବା। ଏବେ ଏହାକୁ ସିଝିବା ପାଇଁ 5 ମିନିଟ୍ ଘୋଡ଼ାଇ ଦେବା। ଭେଣ୍ଡି ଗୋଟେ ପଟ ସିଝିଗଲେ ଆର ପଟକୁ ଓଲଟାଇ ଦେବା। ଏବେ ଭେଣ୍ଡି ରେଡ଼ି ହେଇଯାଇଛି, ପ୍ଲେଟ୍କୁ କାଢ଼ିଦେବା। ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।